ସାଙ୍ଗମାନେ ଯେହେତୁ ଆଜି ସଂକ୍ରାନ୍ତି ସକାଳୁ ସକାଳୁ ଗାଧୋଇ ପାଧି ପୁରା ରେଡ଼ି ହେଲି। ବର୍ଷା ବି ପ୍ରବଳ ହେଉଛି କାହିଁକିନା ଆଜି ବି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ। ତେବେ ଚାଲନ୍ତୁ ଆଜି ଘରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ତେବେ ସକାଳୁ ସକାଳୁ ଗାଧୋଇ ପଡ଼ିକି ଶାଢ଼ୀ ଚେଞ୍ଜ କରିଦେଲି କାରଣ ଆମେ ଏବେ ଦିଜା ପଳେଇବୁ ଠାକୁରଙ୍କ ପାଖକୁ। ଘରେ ବି ମଧ୍ୟ ଠାକୁର ମୁଁ ପୂଜା କରିଦିଏ। ଆଜି ମୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ଏଠି ଭୋଗରାଗ ବି ସଜାଡ଼ି ଦେଲୁ। ଆମେ ଏବେ ଯିବୁ। ତ ମନ୍ଦିରରୁ ଆସିସାରିଲା ପରେ ଘରେ ଦେଖନ୍ତୁ ରାତିରୁ ମୁଁ ସବୁ କାମ ସାରି ରଖି ନେଇଥିଲି। ଘରେ ଏଇସବୁ ବାସି କାମ ସାରି ଦେଇଥିଲେ ନା ରାତିରୁ, ଆଉ ସକାଳକୁ ଆମକୁ ପୁରା ଟେନସନ୍ ଫ୍ରି, ଆଉ ଏତେ କାମ କରିବାକୁ ପଡ଼ିବନି। ତା ସହିତ ଟିକେ ଗରମ ପାଣି କରିଦେଇକି ସକାଳୁ ନ ପିଇଲେ ବିଲକୁଲ ବି ମନଟା ଦେହଟା ବିଲକୁଲ ଭଲ ଲାଗେନି। ଏଠି ଗରମ ପାଣି ଟିକେ ଲେମ୍ବୁ ଫାଳେ ପକେଇକି ଚିପୁଡ଼ି ଦେଇକି ପିଇ ସାରିଲା ପରେ ମୁଁ ଏଠି ନାଲି ଚା ବସିଦେଲି କାହିଁକିନା ବର୍ଷା ପାଗରେ ଟିକେ ନାଲି ଚା ଅଦା ଦେଇକି ପିଇଲେ ବହୁତ ଭଲ ଲାଗେ। ତା ସହିତ ଆଜି ଯେହେତୁ ସଂକ୍ରାନ୍ତି ମୁଁ ତ ଏଠି ମୁଢ଼ି ପକେଇବିନି, ବୋଉଙ୍କୁ ଟିକେ ଏଠି ମୁଢ଼ି ପକେଇ ଦେଇଥିଲି ଚା ତାଙ୍କୁ ପିଇବା ପାଇଁ। ତା ଭିତରେ ଦେଖନ୍ତୁ କେତେ ଜୋରସରେ ବର୍ଷା ଝପଝପ ଗଲାଣି। ସେ ଭିତରେ ଆମ ଘରକୁ ରୋଷେଇ ଭାଇ ବି ପଳେଇ ଆସିଲେଣି। ସେ ତାଙ୍କର କଟାକୁଟି ଏଠି ଆରମ୍ଭ କରିଦେଲେଣି। ଏଠି ଦେଖନ୍ତୁ ଆଳୁ ଫାଳୁ ସବୁ କଟାକୁଟି କରୁଛନ୍ତି। ତା ଭିତରେ ଆମେ ବି ଟିକେ ଆସିକି ସାହାଯ୍ୟ କରିବୁ। ଏଠି ପନିର ସବୁ ସଉଦା ମଧ୍ୟ ଥୁଆ ହେଇଛି। ଆଜି ବିନା ପିଆଜ ରସୁଣରେ ହେବ, ବାସ୍ ଘର ପାଇଁ ପିଆଜ ଆସିଥିଲା ବୋଲି ଏଠି ଥୋଇ ଦେଇଛନ୍ତି। ଏପଟେ ଦେଖନ୍ତୁ ତା ସହିତ ସବୁ ଚା ଫା ପିଇକି ଆସିସାରିଲା ପରେ ମୋତେ ଦାୟିତ୍ୱ ଦେଇଦେଲେ ଯେ ଆଉ ଟିକେ ଶୁଖିଲା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେବ। ତା ଭିତରେ ଏଠି ଭାଇ ସବୁ କଟାକୁଟି କରିସାରିଲେଣି। ଆଜି ରୋଷେଇରେ ହେବ ଡାଲମା, ଭଜା, ତା ସହିତ କୋବିର ଗୋଟେ ମସଲା ହେବ, ଖଟା ହେବ, ଆଉ ପାମ୍ପଡ଼ ହେବ। ଏଠି ସବୁ ଜିନିଷ ଏଠି ଏପଟେ ଦେଖନ୍ତୁ ଡାଲମା ବି ମଧ୍ୟ ତାଙ୍କର ପୁରା ହେଇସାରିଲାଣି। ତା ସହିତ ଏପଟେ ଖଟା ବି ଡାଲମା କରିଦେଇକି ଏପଟେ ଖଟା ବସେଇ ନେଉଛନ୍ତି। ସେଠି ଚାଉଳ ପାଣି ବସେଇ ଦେଇଛନ୍ତି, ଚାଉଳ ମାନେ ଭାତ ପକାଇବା ପାଇଁ। ତା ଭିତରେ ଦେଖନ୍ତୁ ଏଠି ଖଟା ତ କେତେ ସୁନ୍ଦର ବନାଉଛନ୍ତି, ବହୁତ ହି ଟେଷ୍ଟ ଲାଗେ। ତ ଆପଣମାନଙ୍କ ଘରେ କ'ଣ କ'ଣ କେମିତି ସବୁ ହୁଏ? ସବୁଆଡ଼େ ତ ସବୁ ଅଲଗା ଅଲଗା କିଛି ହୁଏ। ତ ତା ଭିତରେ ଆମର ହାଣ୍ଡିଶାଳ ଦେବା ପାଇଁ ଖେଚୁଡ଼ି ବି ମଧ୍ୟ ହେଇଛି। ଆଉ କାହିଁକିନା ଏମାନେ ରୋଷେଇ କଲେ ଆମେ ହାଣ୍ଡିଶାଳ ଦେଇପାରିବୁନି ନା, ତେଣୁକରି ଖେଚୁଡ଼ି ବି ମଧ୍ୟ ହେଇଛି। ଆଉ ସମସ୍ତେ ଟିକେ ଟିକେ ଆମେ ଖେଚୁଡ଼ି ବି ମଧ୍ୟ ପାଇନେଲୁ। ତା ଭିତରେ ଭାଇ କହିଲେ ମୋତେ ଟିକେ, ମୁଁ ଏକୁଟିଆ ଯେହେତୁ ଆସିଛି ମୋତେ ଟିକେ ସାହାଯ୍ୟ କରିଦେବେ। ଏଠି ପରିବା କଟାକୁଟି ମାନେ ଭଜା ପାଇଁ ଆମେ ଏଠି କଟାକୁଟି କରିନେଲୁ। ଏପଟେ ତାଙ୍କର ଖଟା ବି ହେଇଗଲାଣି। ତା ସହିତ କଟାକୁଟି କରିଦେଇକି ସମସ୍ତଙ୍କୁ ଖେଚୁଡ଼ି ଟିକେ ଖାଇବା ପାଇଁ ଦେଇଦେଲୁ। ଆମେ ବି ଦିଜା ଟିକେ ଟିକେ ଆଣିକି ଖାଇଦେଲୁ। ତା ଭିତରେ ଏଠି ସବୁ ରୋଷେଇ ପୁରା ବାହାରି ଯାଇଛି। ଏଠି କୋବି ଖଟା, ତା ସହିତ ଏଠି ସାଲାଡ଼, ଆଉ ହେଇଯାଇଛି ଡାଲମା। ଏପଟେ ଭାତ ବି ହେଇସାରିଲାଣି, ସେ ଛାଙ୍କି ନେଉଛନ୍ତି କାରଣ ଯେହେତୁ ଏଠି ଅରୁଆଟା ଲେଟ୍ରେ ଭାତଟା ବସେଇଲେ ଲାଷ୍ଟକୁ। ତ ଆଜି ଆମର ରୋଷେଇ ଏସବୁ ହେଇଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ନିଶ୍ଚୟ ଧଣିଆ ପତ୍ର ପକାଇ ଦେଇକି ସବୁ ଜିନିଷକୁ ବଢ଼ିଆ ସେ ଗୋଳାଗୋଳି କରିଦେଲେ କାହିଁକିନା ରୋଷେଇ ସରିଲାଣି ମାନେ ଏବେ ଲୋକ ପଳେଇ ଆସିବେ ଖାଇବା ପାଇଁ। ତ ତାଙ୍କୁ ସବୁ ଏଠି ବଢ଼ାବଢ଼ି କରି ଖାଇବାକୁ ଦେଇଦେଲୁ। ଦେଇସାରିଲା ପରେ ସେମାନେ ସବୁ ଖାଇସାରିଲା ପରେ ଆମେ ସମସ୍ତେ ଖାଇଲୁ। ଆଜିର ଭିଡ଼ିଓଟି କେମିତି